Hello guys, back to my YouTube channel. ମୁଁ ଆଜି ଓଡ଼ିଆ ଗ୍ରାମାରର କେତେକ ଚାପ୍ଟର ନେଇ ଆସିଛି। ଆଶା କରୁଛି ସବୁ ଗଭର୍ଣ୍ଣମେଣ୍ଟ ଜବ୍ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏ ଦେଖନ୍ତୁ ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ନିଅନ୍ତୁ। ଆଜି ଆମେ ଓଡ଼ିଆ ଗ୍ରାମାରର ବାକ୍ୟ ବିଷୟରେ ପଢ଼ିବା। ଠିକ୍ ଅଛି, ତାହେଲେ ଦେଖନ୍ତୁ, ଆମେ ପଢ଼ିବା ବାକ୍ୟ କାହାକୁ କହିବା, ବାକ୍ୟ କେତେ ପ୍ରକାର ଓ କ'ଣ କ'ଣ ତା'ର ସବୁ ଡିଟେଲ୍ସ ଆମେ ପଢ଼ିବା। ଠିକ୍ ଅଛି, ତ ଏଇଠି ଦେଖ, ଆମର କ'ଣ ନା ବାକ୍ୟ କାହାକୁ କୁହାଯାଏ, ତାପରେ ଆମେ ଦେଖିବା ବାକ୍ୟ କେତେ ପ୍ରକାର ଓ କ'ଣ କ'ଣ। ଠିକ୍ ଅଛି, ଧୀରେ ଧୀରେ ଭିତରକୁ ଯିବା, ସମ୍ପୂର୍ଣ୍ଣ ଡିଟେଲ୍ସ ପଢ଼ିବା। ଠିକ୍ ଅଛି, ଏଇଠି ଦେଖ ଯେ ବାକ୍ୟ କାହାକୁ କୁହାଯାଏ। ଠିକ୍ ଅଛି, ବାକ୍ୟ କାହାକୁ କୁହାଯାଏ? ଏଇଠି ଦେଖ, ଏକ ବା ଏକାଧିକ ପଦ ମିଳିତ ଏ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଥିଲେ ତାହାକୁ କ'ଣ କହିବା ନା ତାକୁ ଆମେ ବାକ୍ୟ ବୋଲି କହିବା। ଠିକ୍ ଅଛି, ଏକ ବା ଏକାଧିକ ପଦ ମିଳିତ ଏ ମନର ଭାବକୁ ଯଦି ସମ୍ପୂର୍ଣ୍ଣ ରୂପେ ପ୍ରକାଶ ହେଉଥିବ, ତାହେଲେ ତାହାକୁ ଆମେ କ'ଣ କହିବା ନା ବାକ୍ୟ କହିବା। ତାହେଲେ ବାକ୍ୟ କେତେ ପ୍ରକାର? ଏଇଠି ଦେଖ, ବାକ୍ୟ ହେଉଛି ଦୁଇ ପ୍ରକାର। କ'ଣ କ'ଣ ନା ରୂପସୂଚକ ବାକ୍ୟ ଆଉ ଗୋଟେ ହେଉଛି ଭାବସୂଚକ ବାକ୍ୟ। ଠିକ୍ ଅଛି, ତ ରୂପସୂଚକ ବାକ୍ୟ ଓ ଭାବସୂଚକ ବାକ୍ୟ। ତାହେଲେ ରୂପସୂଚକ ବାକ୍ୟ କିଏ କିଏ ଆମେ ଦେଖିବା ଆଉ ଭାବସୂଚକ ବାକ୍ୟ କିଏ କିଏ ଦେଖିବା। ଠିକ୍ ଅଛି, ତ ଏଇଠି ଦେଖ ଯେ ରୂପସୂଚକ ବାକ୍ୟ। ଦେଖ, ଏ ପ୍ରକାର ବାକ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏଇଠି ଦେଖ, ବହୁତ ଲୋକ ଏଇଠି କନଫ୍ୟୁଜନ୍ ହୁଅନ୍ତି। କେମିତି ନା କେତେ ଗୁଡ଼ିଏ ବହି ଗୁଡ଼ାରେ ଦେଇଥାଏ ନା ରୂପସୂଚକ ବାକ୍ୟ ଚାରି ପ୍ରକାର, ବାକ୍ୟ ଚାରି ପ୍ରକାର ଦେଇଥାଏ। ଏମିତି ବହୁତ ଗୁଡ଼ାଏ ବହିରେ ବି ମଧ୍ୟ ଦିଆଯାଇଛି। କିନ୍ତୁ ଏଇଠି ସମସ୍ତେ ଲକ୍ଷ୍ୟ କର ଯେ ବାକ୍ୟ ହେଉଛି ଆମର କେତେ ନା ତିନି ପ୍ରକାର। ଠିକ୍ ଅଛି, ବାକ୍ୟ ହେଉଛି ଆମର ତିନି ପ୍ରକାର। କ'ଣ କ'ଣ ନା ସରଳ ବାକ୍ୟ, ଯୌଗିକ ବାକ୍ୟ ଆଉ ଜଟିଳ ବାକ୍ୟ। ବହି ଗୁଡ଼ାରେ କ'ଣ ଦେଇଛି ନା ମିଶ୍ର ବାକ୍ୟ ଗୋଟେ ଆସିଲା କୁଆଡ଼ୁ। ଦେଖ, ମିଶ୍ର ବାକ୍ୟ ଏଇଠି ହେଇଛି ନା ସରଳ ବାକ୍ୟ, ଯୌଗିକ ବାକ୍ୟ ଏବଂ ଜଟିଳ ବାକ୍ୟ ମିଶିକି ଗୋଟେ କ'ଣ ହେଇଛି ନା ମିଶ୍ର ବାକ୍ୟ ହେଇଛି। ଠିକ୍ ଅଛି, ମିଶିକି ଗୋଟେ ମିଶ୍ର ବାକ୍ୟ ହେଇଛି। ଠିକ୍ ଅଛି, ତାହେଲେ କେତେଟା ହେଇଗଲା ନା ଚାରିଟା ହେଇଗଲା ଆମର। ତାହେଲେ ବାକ୍ୟ କେତେ ପ୍ରକାର ନା ବାକ୍ୟ ହେଉଛି ତିନି ପ୍ରକାର, ସରଳ, ଯୌଗିକ, ଜଟିଳ। ଠିକ୍ ଅଛି, ଇଏ ମିଶିଛି ବୋଲି ସେଥିପାଇଁ ଇଏ ହେଇଗଲା କ'ଣ ନା ମିଶ୍ର ବାକ୍ୟ। ଠିକ୍ ଅଛି, ଦେନ୍ ଆମେ ଦେଖିବା କ'ଣ ନା ଆମର ରୂପସୂଚକ ଗଲା, ଦେନ୍ ଆମେ ଦେଖିବା କ'ଣ ନା ଭାବସୂଚକ। ଠିକ୍ ଅଛି, ତ ଭାବସୂଚକ ଦେଖ ଏଇଠି, ଭାବସୂଚକ ଦେଖ ଏଇଠି ନା ଏ ପ୍ରକାର ବାକ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଦେଖ, ଏ ପ୍ରକାର ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ପାଞ୍ଚ ଭାଗ, ପାଞ୍ଚ ଭାଗରେ। ଠିକ୍ ଅଛି, ତାହେଲେ କ'ଣ ନା ବିବୃତ୍ତି ସୂଚକ, ପ୍ରଶ୍ନ ସୂଚକ, ନାସ୍ତି ସୂଚକ, ଆଦେଶାତ୍ମକ ଆଉ ବିସ୍ମୟ ସୂଚକ। ଏମିତି ଆମର କେତେ ନା ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଠିକ୍ ଅଛି, ଆମେ ଜାଣିଲେ ନା ସରଳ ଦୁଇ ନା ସରି ବାକ୍ୟ ଦୁଇ ପ୍ରକାର, ତାହାରୁ କ'ଣ ନା ରୂପସୂଚକ ଆଉ ଗୋଟେ ଭାବସୂଚକ। ଠିକ୍ ଅଛି, ରୂପସୂଚକ ବାକ୍ୟ ହେଉଛି, ଆମେ ଦେଖିଲେ ରୂପସୂଚକ ବାକ୍ୟ, ଏ ପ୍ରକାର ବାକ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଆମେ ଜାଣିଛେ କ'ଣ କ'ଣ ନା ସରଳ, ଯୌଗିକ, ଜଟିଳ। ଆଉ ଗୋଟିଏ ଯେଉଁଟା ମିଶିଥିଲା ସିଏ ହେଉଛି କ'ଣ ନା ତାକୁ ଆମେ ମିଶ୍ର ବାକ୍ୟ ବୋଲି କହିବା। ହେଲା, ଜାଣିପାରିଲ? ଦେନ୍ ସରଳ ବାକ୍ୟ ଦେଖ, ସରଳ ବାକ୍ୟ କାହାକୁ କୁହାଯାଏ? ଦେଖ, ଗୋଟିଏ ସମାପିକା କ୍ରିୟା ଥିବା ବାକ୍ୟକୁ କ'ଣ କହିବା ନା ସରଳ ବାକ୍ୟ କହିବା। ଠିକ୍ ଅଛି, ନା ଗୋଟିଏ ସମାପିକା କ୍ରିୟା ଥିବ ତାହାକୁ ଆମେ କ'ଣ କହିବା ନା ସରଳ ବାକ୍ୟ ବୋଲି କହିବା। ତାହେଲେ ଦେଖ, ସେ ପୁରୀ ଗଲା, ପୁରୀ ଗଲା। ଦେଖ, ଗୋଟିଏ ସମାପିକା କ୍ରିୟାରେ ହିଁ ବାକ୍ୟଟି ଶେଷ ହେଇଛି। ଠିକ୍ ଅଛି, ମୁଁ ଭାତ ଖାଇଲି, ଖାଇଲି, ଗୋଟିଏ ସମାପିକା କ୍ରିୟାରେ ହିଁ ଆମର କ'ଣ ହେଇଛି ନା ବାକ୍ୟଟି ଶେଷ ହେଇଛି। ତାହେଲେ ସରଳ ବାକ୍ୟ କାହାକୁ କହିବା ନା ଗୋଟିଏ ସମାପିକା କ୍ରିୟା ଥିବ, ହେଲା, ଗୋଟିଏ ସମାପିକା କ୍ରିୟା ଦ୍ୱାରା ହିଁ ବାକ୍ୟ ସମାପ୍ତ ହୋଇଥିବ, ତାହେଲେ ତାକୁ କ'ଣ କହିବା ନା ସରଳ ବାକ୍ୟ କହିବା। ଠିକ୍ ଅଛି, ତାହେଲେ ଯୌଗିକ ବାକ୍ୟ କାହାକୁ କହିବା? ଦେଖ, ଯୌଗିକ ବାକ୍ୟ ହେଉଛି ଏକାଧିକ ସରଳ ବାକ୍ୟ ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୋଇଥାଏ ତାହାକୁ ଯୌଗିକ ବାକ୍ୟ ହୋଇଥାଏ। ଦେଖ, ଏକାଧିକ ସରଳ ବାକ୍ୟ ଯଦି ମିଶିକି ଗୋଟିଏ ବାକ୍ୟ ହୋଇଥିବ, ତାହେଲେ ତାକୁ ଆମେ କ'ଣ କହିବା ନା ଯୌଗିକ ବାକ୍ୟ କହିବା। ଏକାଧିକ ସରଳ ବାକ୍ୟ ଯଦି ମିଶିକି ଯେତେବେଳେ ଗୋଟିଏ ବାକ୍ୟ ହେଇଥିବ ତାହେଲେ କେମିତି ନା ଦୁଇଟି ସରଳ ବାକ୍ୟକୁ ଗୋଟିଏ ବାକ୍ୟରେ ପରିଣତ କରିବ, ମାନେ କ'ଣ ଓ ଦ୍ୱାରା ଯୋଗ କରିଥିବ କିମ୍ବା ଏବଂ ଦ୍ୱାରା ଯୋଗ କରିଥିବ, କିନ୍ତୁ, କିମ୍ବା, ଅଥବା, ଦ୍ୱାରା, ମାତ୍ର, ଏମିତି ସେ ମିଶିକି କ'ଣ କରିଥିବ ନା ଗୋଟିଏ ବାକ୍ୟ ଗଠନ କରିଥିବ। ଠିକ୍ ଅଛି, ତାହେଲେ ମୁଁ ଗୋଟେ ଉଦାହରଣ ଦେଉଛି। ଦେଖ, ସୂର୍ଯ୍ୟ ଉଇଁଲେ ଏବଂ ପକ୍ଷୀମାନେ ମଧୁର ସୁରରେ ରାବ କଲେ। ଦେଖ, ଏଇଠୁ ଏବଂ ଲଗେଇଲା, ଏବଂ ଦ୍ୱାରା କ'ଣ କଲା ନା ନା ଦୁଇଟି ସରଳ ବାକ୍ୟକୁ ଗୋଟିଏ ବାକ୍ୟରେ ରୂପାନ୍ତରିତ କଲା। ତାହେଲେ କ'ଣ ହେଇଗଲା ନା ଯେଉଁ ସୂର୍ଯ୍ୟ ଉଇଁଲେ ଗୋଟେ ବାକ୍ୟ ଆଉ ପକ୍ଷୀମାନେ ମଧୁର ସୁରରେ ରାବ କଲେ, ଇଏ ଗୋଟେ କ'ଣ ହେଇଗଲା ନା ବାକ୍ୟ। ଠିକ୍ ଅଛି, ତାହେଲେ ଜାଣିପାରିଲ। ତାହେଲେ ଯୌଗିକ ବାକ୍ୟ କେଉଁ କେଉଁ ଗୁଡ଼ା? ଯୌଗିକ ବାକ୍ୟ ହେଉଛି ଓ, ଏବଂ, କିନ୍ତୁ, ଏଇ ଦ୍ୱାରା ଅଥବା ଏଗୁଡ଼ା ଲଗେଇକି ଯଦି ସିଏ କ'ଣ ହେଇଥିବ ନା ଗୋଟେ ସେଣ୍ଟେନ୍ସ ହେଇଥିବ ନା ବାକ୍ୟ ହେଇଥିବ, ତାହେଲେ ତୁମେ ଜାଣିପାରିବ ଯେ ଇଏ ହେଉଛି ଆମର କ'ଣ ନା ଇଏ ହେଉଛି ଆମର ଯୌଗିକ ବାକ୍ୟ। ଜାଣିପାରିଲ ଯୌଗିକ ବାକ୍ୟ କ'ଣ ବାକ୍ୟ? ଠିକ୍ ଅଛି, ଜଟିଳ ବାକ୍ୟ। ଦେଖ ଯେ ଜଟିଳ ବାକ୍ୟ ଆମେ କାହାକୁ କହିବା? ଦେଖ, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟରେ ସମନ୍ୱୟରେ ଯେଉଁ ବାକ୍ୟ ଗଠିତ ହୋଇଥାଏ ତାହାକୁ ଆମେ ଜଟିଳ ବାକ୍ୟ କହନ୍ତି। ଦେଖ, ଦୁଇରୁ ଅଧିକ ହୋଇଥିବ କ'ଣ ନା ପରସ୍ପର କ'ଣ ନା ଖଣ୍ଡ ବାକ୍ୟ, ପରସ୍ପର ସାପେକ୍ଷରେ ଖଣ୍ଡ ବାକ୍ୟ ଯେଉଁଟା ଥିବ, ଯେଉଁ ବାକ୍ୟ ଗଠିତ ହୋଇଥିବ ତାହାକୁ ଆମେ କ'ଣ କହିବା ନା ଜଟିଳ ବାକ୍ୟ କହିବା। ତାହେଲେ କେମିତି? ତ ଏଇ ଜିନିଷଟାକୁ ତୁମେ ଲକ୍ଷ୍ୟ କର। ଏଇ ଜିନିଷଟା ଯଦି ତୁମେ ଲକ୍ଷ୍ୟ କଲ, ଏଇ ଜିନିଷରେ ହିଁ ତୁମେ ଜାଣିପାରିବ। ଦେଖ, ଯେ, ସେ, ଯେଉଁ, ଯଦି, ଯେହେତୁ, ଯେମିତି, ସେମିତି, ଯେତେବେଳେ, ସେତେବେଳେ, ଯଦି, ଯଦିଚ, ମାତ୍ରେ, ଯେଣୁ, ଯେବେ, ସେବେ, ତେବେ, ଯାହାର, ତାହାର, ଯେଉଁମାନେ, ସେମାନେ, ହେବାକୁ, ଏମିତି ଥିଲେ ବା ଏଇ ୱାର୍ଡ଼ ଦେଇକି, ଏଇ ଶବ୍ଦ ଦେଇକି ଯଦି ସିଏ କ'ଣ ହେଇଥିବ ଲଗେଇଥିବ ନା ବାକ୍ୟ ଗଠନ କରିଥିବ, ତାହେଲେ ତୁମେ ଜାଣିପାରିବ ଇଏ ହେଉଛି କ'ଣ ନା ଇଏ ହେଉଛି ଆମର ଜଟିଳ ବାକ୍ୟ। ଠିକ୍ ଅଛି, ତାହେଲେ ଆମେ ଉଦାହରଣ ଦେଖିବା, ତାହେଲେ ଜାଣିପାରିବା। ତାହେଲେ ଦେଖ, ଯେଉଁମାନେ ଅନ୍ୟକୁ ସାହାଯ୍ୟ କରନ୍ତି ଭଗବାନ ସେମାନଙ୍କୁ ସାହାଯ୍ୟ କରନ୍ତି। ଦେଖ, ଯେଉଁମାନେ ଏଠି କ'ଣ ଦେଲା ନା ଯେଉଁମାନେ ସେମାନେ। ଦେଖ, ଯେଉଁମାନେ ସେମାନେ ଏଠି ମୁଁ ଦେଇଛି, ଯେତେବେଳେ, ସେତେବେଳେ, ଯେଉଁମାନେ, ସେମାନେ, ଏମିତି ଥିଲେ ତୁମେ କ'ଣ କରିବ ନା ଇଏ ସିଧା ଜାଣିପାରିବ ଯେ ଇଏ ହେଉଛି କ'ଣ ନା ଇଏ ହେଉଛି ଜଟିଳ ବାକ୍ୟ। ଠିକ୍ ଅଛି, ଇଏ ହେଉଛି ଆମର ଜଟିଳ ବାକ୍ୟ। ତାହେଲେ ମିଶ୍ର ବାକ୍ୟ ଦେଖ, ମିଶ୍ର ବାକ୍ୟ ଦେଖ, ଏଇଠି ମିଶ୍ର ବାକ୍ୟ କାହାକୁ କହିବା? କୌଣସି ପ୍ରକାର ବାକ୍ୟ ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ଜାଣିପାରିଲ ମିଶ୍ର ବାକ୍ୟ ନା ସରଳ ଜଟିଳ ଯଦି ମିଶିକି ହେଇଥିବ, ଜଟିଳ ଯୌଗିକ ମିଶିକି ହେଇଥିବ, ଏମିତି ଥିଲେ ତୁମେ ଜାଣିପାରିବ ଯେ ମିଶ୍ର ବାକ୍ୟ ହେଇଛି ବୋଲି। ତାହେଲେ ଦେଖ, ସୂର୍ଯ୍ୟ ପରାଗ ସମୟରେ ଯେଉଁ ବ୍ରାହ୍ମଣମାନେ ରାଜଦ୍ୱାରକୁ ଆସିଥିଲେ ସେମାନଙ୍କ ଠାରୁ ରାଜା ଆଶୀର୍ବାଦ ଗ୍ରହଣ କଲେ ଏବଂ ସେମାନଙ୍କୁ ପ୍ରଚୁର ଅର୍ଥ ଦେଲେ। ଦେଖ, ସରଳ ଜଟିଳ ହେଇଥିବ କିମ୍ବା ଜଟିଳ ଯୌଗିକ ମୁଁ କହିଛି। ଠିକ୍ ଅଛି, ତ ଏଠି ଦେଖ ଯେଉଁ ଲାଗିଲା, ଯେଉଁ, ଯେଉଁ ହେଉଛି କ'ଣ ଗୋଟେ ଜଟିଳ ନା ନାହିଁ, ଏବଂ ଲାଗିଲା, ଏବଂ ହେଉଛି ଗୋଟେ କ'ଣ ନା ଯୌଗିକ। ତାହେଲେ ଇଏ ହେଇଗଲା ଆମର କ'ଣ ନା ମିଶ୍ର ବାକ୍ୟ। ଠିକ୍ ଅଛି, ଇଏ ହେଇଗଲା ଆମର ମିଶ୍ର ବାକ୍ୟ। ଜାଣିପାରିଲା? ତାହେଲେ ସରଳ ବାକ୍ୟ କେଉଁଟା, ମିଶ୍ର ବାକ୍ୟ କେଉଁଟା, ଆଉ ଯୌଗିକ ବାକ୍ୟ କେଉଁଟା, ଖାଲି ମନେ ରଖିଥାଅ। ଏଇ ଜିନିଷଟା ତୁମେ ଯଦି ମନେ ରଖିଦେଲ ନା, ଏଇ ଜିନିଷଟା ମନେ ରଖି, ତାହେଲେ ଆମେ ଏଇଠି ଦେଖିବା କେଉଁଟା ସରଳ, କେଉଁଟା ଯୌଗିକ, କେଉଁଟା ଜଟିଳ। ଠିକ୍ ଅଛି, ଏଇଠି ଦେଖ, ଗୋଟିଏ ପ୍ରକାର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ ବାକ୍ୟର ରୂପାନ୍ତର କୁହାଯାଏ। ତାହେଲେ ଦେଖିବା ଆମେ କେମିତି ଗୋଟେ ବାକ୍ୟକୁ ଅଲଗା ଅଲଗା ବାକ୍ୟରେ ରୂପାନ୍ତରିତ କରିବା। ଠିକ୍ ଅଛି, ଦେଖ, ଜେଜେ ଆସିବା ହେତୁ ଆମେ ସମସ୍ତେ ଖୁସି ହେବୁ। ଦେଖ, ଏଇଠି କ'ଣ ହେଇଛି ନା ଗୋଟିଏ ସମାପିକା କ୍ରିୟାରେ ହିଁ ଇଏ ବାକ୍ୟଟି କ'ଣ ହେଇଛି, ସମାପ୍ତ ହେଇଛି। ତାହେଲେ ଇଏ କ'ଣ ହେଇଯିବ ନା ଇଏ ହେଇଯିବ ଆମ ସରଳ ବାକ୍ୟ। ଠିକ୍ ଅଛି, ଇଏ ହେଇଯିବ ଆମର ସରଳ ବାକ୍ୟ। ଦେନ୍ ଆମେ ଦେଖିବା ଯେ ଜେଜେ ଆସିବେ ଓ ଆମେ ସମସ୍ତେ ଖୁସି ହେବୁ। ଦେଖ, ଏଠି ଓ ଲଗେଇଛି, ମୁଁ କହିଥିଲି ଓ, ଏବଂ, କିନ୍ତୁ, କିମ୍ବା ଏମିତି ଥିଲେ ଆମେ କ'ଣ ହେବ ନା ଇଏ ହେବ ଆମର ଯୌଗିକ ବାକ୍ୟ। ଠିକ୍ ଅଛି, ଇଏ ହେଇଯିବ ଆମର ଯୌଗିକ ବାକ୍ୟ। ଠିକ୍ ଅଛି, ଦେନ୍ ଆମେ ଦେଖିବା ଯଦି ଜେଜେ ଆସିବେ ତେବେ ଆମେ ସମସ୍ତେ ଖୁସି ହେବୁ। ଦେଖ, ଯଦି ଲଗେଇଲା, ତେବେ ଲଗେଇଲା, ଯଦି, ସେ, ଯେବେ, ତେବେ, ଯେତେବେଳେ, ସେତେବେଳେ ଏମିତି ଥିଲେ ତୁମେ ଜାଣିପାରିବ କ'ଣ ନା ଇଏ ହେଉଛି ଆମର କ'ଣ ନା ଇଏ ହେଉଛି ଜଟିଳ ବାକ୍ୟ। ଠିକ୍ ଅଛି, ତାହେଲେ ଇଏ ହେଉଛି ଆମର ଜଟିଳ ବାକ୍ୟ। ଦେନ୍ ଏଇଠି ଦେଖ ଯେ ଗୋପାଳ ବିଦ୍ୟାଳୟରୁ ଯାଇ ପ୍ରଧାନ ଶିକ୍ଷକଙ୍କୁ ଦେଖାଗଲା। ଦେଖ, ଗୋପାଳ ବିଦ୍ୟାଳୟରୁ ଯାଇ ପ୍ରଧାନ ଶିକ୍ଷକଙ୍କୁ ଦେଖାଗଲା। ଠିକ୍ ଅଛି, ତାହେଲେ ଇଏ କ'ଣ ହେଇଯିବ ନା ଆମେ ଦେଖିବା ଇଏ ହେଉଛି ଆମର ସରଳ ବାକ୍ୟ। ଠିକ୍ ଅଛି, ଦେନ୍ ଆମେ ଦେଖିବା କ'ଣ ନା ଗୋପାଳ ବିଦ୍ୟାଳୟକୁ ଗଲା ଓ ପ୍ରଧାନ ଶିକ୍ଷକଙ୍କୁ ଦେଖାଗଲା। ଓ ଲଗେଇଲା, ଓ ହେଉଛି କ'ଣ? ଓ ମୁଁ କହିଥିଲି ଯୌଗିକ ବାକ୍ୟ ନା ଓ ହେଇଯିବ ଆମର କ'ଣ ନା ଯୌଗିକ ବାକ୍ୟ। ଠିକ୍ ଅଛି, ଦେନ୍ ଆମେ ଦେଖିବା କ'ଣ ନା ପରିଶ୍ରମୀ ଛାତ୍ରମାନେ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି। ଦେଖ, ଗୋଟିଏ ସମାପିକା କ୍ରିୟାରେ ହିଁ ଇଏ ଶେଷ ହେଇଛି, ତାହେଲେ ଇଏ କ'ଣ ହେଇଯିବ ନା ଇଏ ହେଇଯିବ ଆମର ସରଳ ବାକ୍ୟ। ଠିକ୍ ଅଛି, ଦେନ୍ ଆମେ ଦେଖିବା କ'ଣ ନା ଛାତ୍ରମାନେ ପରିଶ୍ରମ କରନ୍ତି ଓ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି। ଦେଖ, ଇଏ କ'ଣ ହେଇଗଲା? ଓ ଓ ଲଗେଇଲା, ଓ ଲଗେଇଲେ କ'ଣ ହେଇଯିବ ନା ଆମର ଯୌଗିକ ବାକ୍ୟ ହେଇଯିବ। ଇଏ ହେଇଗଲା ଆମର କ'ଣ ନା ଯୌଗିକ ବାକ୍ୟ। ଠିକ୍ ଅଛି, ଦେନ୍ ଆମେ ଦେଖିବା କ'ଣ, ଆମେ ଏଇଠି ଦେଖିବା, ଏଠି ଦେଖ ଯେ ଯେଉଁମାନେ ପରିଶ୍ରମ କରନ୍ତି ସେମାନେ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି। ଦେଖ, ଏଇଠି କ'ଣ କଲା ନା ଯେଉଁ ଲଗେଇଲା, ସେମାନେ ଲଗେଇଲା, ତାହେଲେ ଇଏ କ'ଣ ହେଇଯିବ ନା ଇଏ ହେଇଯିବ ଆମର ଜଟିଳ ବାକ୍ୟ। ଠିକ୍ ଅଛି, ତାହେଲେ ଇଏ ହେଇଗଲା ଆମର ଜଟିଳ ବାକ୍ୟ। ତାହେଲେ ଏଇଠି ଗୋଟେ ଲକ୍ଷ୍ୟ କର, ରାମ ଭଲ ନାଚିବାରୁ ସୁନାମ ଅର୍ଜନ କରିଛି। ତାହେଲେ ଇଏ କେଉଁ ବାକ୍ୟ ହେବ? ସରଳ, ଯୌଗିକ, ଜଟିଳ? ଇଏ ହେଇଯିବ ସରଳ। ଠିକ୍ ଅଛି, ଦେନ୍ ଏଇଠି ଦେଖ, ରାମ ଭଲ ନାଚୁଛି ଏ ଓ ଏଥିପାଇଁ ସୁନାମ ଅର୍ଜନ କରୁଛି। ଦେଖ, ଏଠି କ'ଣ ଲଗେଇଲା ନା ଓ ଲଗେଇଲା, ତାହେଲେ ଇଏ କ'ଣ ହେଇଯିବ? ଆମେ ସମସ୍ତେ ଜାଣିଛେ ଓ ଏବଂ କିନ୍ତୁ ଲଗେଇଥିଲେ ଆମର କ'ଣ ଯୌଗିକ ହେବ। ଇଏ ହେଇଯିବ ଆମର ଯୌଗିକ। ଠିକ୍ ଅଛି, ଦେନ୍ ଆମେ ଦେଖିବା ଏଇଠି ଦେଖ ନା ଯଦି ରାମ ଭଲ ନାଚୁଛି ହେଲା, ଏଠି କମା ଦେଲା, ତେଣୁ ସେ ସୁନାମ ଅର୍ଜନ କରୁଛି। କ'ଣ ହେଲା? ଏଠି ଯଦି ଲଗେଇଲା, ଏଠି କ'ଣ ଲଗେଇଲା ନା ସେ ଲଗେଇଲା। ମୁଁ କହିଥିଲି ଯଦି ସେ ଲଗେଇଲା ତାହେଲେ କ'ଣ ହେଇଗଲା ନା ଇଏ ହେଇଗଲା ଆମର କ'ଣ ନା ଜଟିଳ ବାକ୍ୟ। ଠିକ୍ ଅଛି, ଇଏ ହେଇଗଲା ଆମର ଜଟିଳ ବାକ୍ୟ। ଦେନ୍ ଆମେ ଦେଖିବା ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଏଠି କ'ଣ ଗୋଟିଏ ସମାପିକା କ୍ରିୟା ଦ୍ୱାରା ହିଁ ଇଏ ଶେଷ ହେଇଛି, ତାହେଲେ ଇଏ କ'ଣ ହେଇଯିବ? ଗୋଟେ ସରଳ ବାକ୍ୟ ହେଇଯିବ। ଓକେ, ଦେନ୍ ଆମେ ଦେଖିବା ଝଡ଼ କମିଲା ଓ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଓ ଲଗେଇଲା, ଓ ହେଉଛି ଆମର କ'ଣ ନା ଓ ହେଉଛି ଆମର ଯୌଗିକ ବାକ୍ୟ। ମୁଁ କହିଥିଲି ପୂର୍ବରୁ, ବାରମ୍ବାର କହିଛି। ଦେଖ ଏଇଠି ଯେହେତୁ ଝଡ଼ କମିଲା ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଯେହେତୁ, ସେହେତୁ, ଯେଣୁ, ତେଣୁ ଏମିତି ଥିଲେ ଆମର କ'ଣ ହେଇଯିବ ନା ଇଏ ହେଇଯିବ ଆମର ଜଟିଳ ବାକ୍ୟ। ଠିକ୍ ଅଛି, ଦେନ୍ ଆମେ ଦେଖିବା ଏଠି ଘରେ ଅଶାନ୍ତି ଦେଖା ଦେଇଥିବାରୁ ମୁଁ ସଭାକୁ ଯାଇପାରିବି ପାରିବି ନାହିଁ। ତ ଏଠି କ'ଣ ହେଇଛି ନା ଗୋଟିଏ ସମାପିକା କ୍ରିୟାରେ ହିଁ ଇଏ ଶେଷ ହେଇଛି। କ'ଣ ନା ଘରେ ଅଶାନ୍ତି ଦେଖା ଦେଇଥିବାରୁ ମୁଁ ସଭାକୁ ଯାଇପାରିବି ନାହିଁ। ଏଠି କ'ଣ ହେଇଛି ନା ଏଇଠି ଦେଖ ଇଏ ହେଉଛି ଆମର କ'ଣ ନା ସରଳ ବାକ୍ୟ। ଠିକ୍ ଅଛି, ଦେନ୍ ଆସିବ କ'ଣ ନା ଘରେ ଅଶାନ୍ତି ଦେଖା ଦେଇଛି ତେଣୁ ମୁଁ ସଭାକୁ ଯାଇପାରିବି ନାହିଁ। ଦେଖ, ଘରେ ଅଶାନ୍ତି ଦେଖା ଦେଇଛି ତେଣୁ ଲଗେଇଲା, ଏଠି କ'ଣ ହେଇଗଲା ନା ତେଣୁ ଲଗେଇଲା, ଏଠି ତାହେଲେ କ'ଣ ହେଇଯିବ? ତାହେଲେ ଏଠି ତୁମେ ଦେଖ ଏଠି ଆମର ହେଇଯିବ ଯୌଗିକ ବାକ୍ୟ। ଏଠି କ'ଣ ଲଗେଇଲା ନା କମା ଲଗେଇଦେଲା। ଏଠି ଦେଖ ଯେହେତୁ ଘରେ ଅଶାନ୍ତି ଦେଖା ଦେଇଛି ସେହେତୁ ମୁଁ ସଭାକୁ ଯାଇପାରିବି ନାହିଁ। ଯେ ଏଠି ଦେଖ ଯେହେତୁ, ସେହେତୁ ଏଇ ଥିଲେ ଆମର କ'ଣ ହେଇଯିବ ନା ଇଏ ହେଇଯିବ ଆମର ଜଟିଳ ବାକ୍ୟ। ଠିକ୍ ଅଛି, ମୁଁ କହିଛି। ଦେନ୍ ଦେଖ ସେ ଦୋଷ କରିଥିବାରୁ ଦଣ୍ଡ ପାଇଲା। ଇଏ କ'ଣ ଗୋଟିଏ ସମାପିକା କ୍ରିୟାରେ ହିଁ ଶେଷ ହେଇଛି, ତ ଇଏ ହେଇଯିବ କ'ଣ ନା ଇଏ ହେଇଯିବ ଆମର ସରଳ ବାକ୍ୟ। ଠିକ୍ ଅଛି, ଇଏ ହେଇଯିବ ଆମର ସରଳ ବାକ୍ୟ। ଠିକ୍ ଅଛି, ଦେଖ ଦେନ୍ ଆମର କ'ଣ କଲା, ସେ ଦୋଷ କଲା ଓ ଦଣ୍ଡ ପାଇଲା। କ'ଣ ହେଇଯିବ? ଓ ଲଗେଇଲା, ଓ ହେଇଗଲେ ଆମର କ'ଣ ଯୌଗିକ ହେବ, ଯୌଗିକ ଆମର। ଠିକ୍ ଅଛି, ତ ଏଠି କ'ଣ ହେଇଛି ଦେଖ, ଯେହେତୁ ସେ ଦୋଷ କଲା ଓ ତେଣୁ ସେ ଦଣ୍ଡ ପାଇଲା। ଦେଖ ଯେହେତୁ ଆଉ ଗୋଟେ କ'ଣ ଲଗେଇଲା ତେଣୁ, ତ ଏଥିପାଇଁ ସେ କ'ଣ ହେଇଗଲା ନା ଇଏ ହେଇଯିବ ଆମର ଜଟିଳ ବାକ୍ୟ। ଠିକ୍ ଅଛି, ଓକେ, ଦେନ୍ ଆମେ ଦେଖିବା ସନ୍ଧ୍ୟା ହେବାରୁ ପକ୍ଷୀମାନେ ବସାକୁ ଫେରିଲେ। ଠିକ୍ ଅଛି, ସନ୍ଧ୍ୟା ହେଲା ଏବଂ ପକ୍ଷୀମାନେ ବସାକୁ ଫେରିଲେ। ଦେଖ ସନ୍ଧ୍ୟା ହେବାରୁ ପକ୍ଷୀମାନେ ବସାକୁ ଫେରିଲେ, ଇଏ ସରଳ ବାକ୍ୟ। ସନ୍ଧ୍ୟା ହେଲା ଏବଂ ପକ୍ଷୀମାନେ ବସାକୁ ଫେରିଲେ, ଇଏ ହେଉଛି ଯୌଗିକ ବାକ୍ୟ। ଯେତେବେଳେ ସନ୍ଧ୍ୟା ହେଲା ସେତେବେଳେ, ଯେତେବେଳେ ସନ୍ଧ୍ୟା ହେଲା ସେତେବେଳେ ପକ୍ଷୀମାନେ ବସାକୁ ଫେରିଲେ, ଇଏ କ'ଣ ହେଇଗଲା ନା ଇଏ ହେଉଛି ଆମର ଯୌଗିକ ବାକ୍ୟ, ଇଏ ହେଇଗଲା ଆମର ଜଟିଳ ବାକ୍ୟ। ଠିକ୍ ଅଛି, ତାହେଲେ ଏଇଠି ତୁମେ ଲକ୍ଷ୍ୟ କର, ସନ୍ଧ୍ୟା ହେବାରୁ ପକ୍ଷୀମାନେ ବସାକୁ ଫେରିଲେ କ'ଣ ହେଇଯିବ? ସରଳ ବାକ୍ୟ। ଦେନ୍ ସନ୍ଧ୍ୟା ହେଲା ଏବଂ ପକ୍ଷୀମାନେ ବସାକୁ ଫେରିଲେ, ଇଏ କ'ଣ ହେଇଯିବ? ଆମର ଯୌଗିକ ବାକ୍ୟ। ଯେତେବେଳେ ସନ୍ଧ୍ୟା ହେଲା ସେତେବେଳେ ପକ୍ଷୀମାନେ ବସାକୁ ଫେରିଲେ, ଇଏ ହେଇଯିବ କ'ଣ? ଆମର ଇଏ ହେଉଛି ଆମର ଜଟିଳ ବାକ୍ୟ। ଠିକ୍ ଅଛି, ଦେନ୍ ଏଇଠି ଦେଖ ଯେ ମହାବାତ୍ୟାରେ ଓଡ଼ିଶାର ବହୁ ଧନ ଜୀବନ ନଷ୍ଟ ହେଲା। ଦେଖ, ମହାବାତ୍ୟାରେ ଓଡ଼ିଶାର ବହୁ ଧନ ଜୀବନ କ'ଣ ହେଇଗଲା ନା ନଷ୍ଟ ହେଇଗଲା। ତ ଏଇଠି କ'ଣ ହେଇଛି? ଗୋଟିଏ ସମାପିକା କ୍ରିୟାରେ ହିଁ ଶେଷ ହେଇଛି। ଠିକ୍ ଅଛି, ଦେନ୍ ଏଇଠି ଦେଖ, ଇଏ ହେଉଛି ଆମର ସରଳ ବାକ୍ୟ। ଠିକ୍ ଅଛି, ଦେନ୍ ଆମେ ଏଇଠି ଦେଖିବା ମହାବାତ୍ୟା ହେଲା ଓ ଓଡ଼ିଶାର ବହୁ ଧନ ଜୀବନ ନଷ୍ଟ ହେଲା। ଏଠି ଓ ଲଗେଇଲା, ଓ ହେଲା ମାନେ କ'ଣ ହେଇଗଲା? ମୁଁ କହିଛି ଓ ହେଲା ମାନେ ଯୌଗିକ ବାକ୍ୟ ହେବ। ଠିକ୍ ଅଛି, ଦେନ୍ ଆମେ ଦେଖିବା ଯେହେତୁ ମହାବାତ୍ୟା ହେଲା ସେହେତୁ ଓଡ଼ିଶାରେ ବହୁ ଧନ ଜୀବନ ନଷ୍ଟ ହେଲା। ମୁଁ କହିଛି ବାରମ୍ବାର ଯେହେତୁ ସେହେତୁ ଥିଲେ କ'ଣ ହେବ ନା ଇଏ ହେବ ଜଟିଳ ବାକ୍ୟ। ଠିକ୍ ଅଛି, ଦେନ୍ ଏଇଠି ଦେଖ କେତେକ ଲୋକଙ୍କ ସଂସ୍କୃତ ଜାଣି ସୁଦ୍ଧା କହିପାରନ୍ତି ନାହିଁ, ଇଏ କ'ଣ ହେଇଗଲା ନା ଗୋଟିଏ ସମାପିକା କ୍ରିୟାରେ ହିଁ ବାକ୍ୟଟି ଶେଷ ହେଇଛି, ଇଏ ହେଇଯିବ ଆମର ସରଳ ବାକ୍ୟ। ଠିକ୍ ଅଛି, ଦେନ୍ ଏଇଠି ଦେଖ କେତେକ ଲୋକ ସଂସ୍କୃତ ଜାଣନ୍ତି, ଏଠି କମା ଦେଇଲା କିନ୍ତୁ କହିପାରନ୍ତି ନାହିଁ, କ'ଣ ହେଇଗଲା ନା କମା ଦ୍ୱାରା ବି ଆମେ କ'ଣ ହେଇଥିବ ନା କମା ଦ୍ୱାରା ବି ଆମର ଯୌଗିକ ବାକ୍ୟ ହୋଇଥିବ। ଠିକ୍ ଅଛି, ଏତିକି ମନେ ରଖିଥାଅ। ଦେନ୍ ଯଦି କେତେକ ଲୋକ ସଂସ୍କୃତ ଜାଣନ୍ତି ତଥାପି ସେମାନେ କହିପାରନ୍ତି ନାହିଁ, ଏଠି କ'ଣ ଲେଖିଲା? ଯଦି ବା, ଯଦି କିମ୍ବା ଯଦି ବା ଏମିତି ଥିଲେ କିମ୍ବା ସେମାନେ ଏଠି ଦେଲା, ଇଏ ହେଇଗଲା କ'ଣ ନା ଇଏ ହେଉଛି ଆମର ଜଟିଳ ବାକ୍ୟ। ଠିକ୍ ଅଛି, ଦେନ୍ ଦେଖ ବାକ୍ୟର ଅର୍ଥ ରୂପାନ୍ତର କେମିତି ହେଇଥିବ। ଦେଖ ମୁଁ କହିଥିଲି ଗୋଟେ ହେଉଛି ରୂପସୂଚକ ଆଉ ଗୋଟେ ହେଉଛି ଭାବସୂଚକ। ଭାବସୂଚକର ହେଉଛି ଏଗୁଡ଼ା ବିବୃତ୍ତି ସୂଚକ, ନାସ୍ତି ସୂଚକ ଏମିତି ଅଛି। ତ ଆମେ ଦେଖିବା ଗୋଟେ ଗୋଟେ। ଠିକ୍ ଅଛି, ଗୋଟେ ଗୋଟେ କରି ଦେଖିବା। ବିବୃତ୍ତି ସୂଚକ, ଦେଖ ବିବୃତ୍ତି ସୂଚକ କାହାକୁ କହିବା ନା ଦେଖ ଉଦାହରଣ, ଦେଖ ଉଦାହରଣ ଦେଖିଲେ ତୁମେ ଜାଣିପାରିବ। ଠିକ୍ ଅଛି, ତ ଏଇଠି ଦେଖ ଉତ୍କଳମଣି ଗୋପବନ୍ଧୁ ଜଣେ ସଚ୍ଚା ଦେଶ ସେବକ ଥିଲେ। ଠିକ୍ ଅଛି, ଇଏ ହେଉଛି ଆମର ବିବୃତ୍ତି ସୂଚକ। ଏହା ଏକ ବିବୃତ୍ତି ସୂଚକ ବାକ୍ୟ। ଏଇ ବାକ୍ୟକୁ ଭିନ୍ନ ପ୍ରକାର ପ୍ରକାଶ କରାଯାଇପାରେ। ଏଇ ବାକ୍ୟକୁ ଆମେ ଯଦି ଭିନ୍ନ ପ୍ରକାର ପ୍ରକାଶ କରିବା କ'ଣ କ'ଣ ନା ପ୍ରଶ୍ନ ସୂଚକ କରିପାରିବା, ନାସ୍ତି ସୂଚକ କରିପାରିବା, ବିସ୍ମୟ ସୂଚକ କରିପାରିବା, ଏମିତି ବହୁତ ଗୁଡ଼ାଏ ରୂପାନ୍ତର ତାର କରିପାରିବା। ଠିକ୍ ଅଛି, ଦେଖ ଏଇଠି ଉଦାହରଣ ଦେଖ ଯେ ଏଠି କ'ଣ ଦେଇଛି? ଉତ୍କଳମଣି ଗୋପବନ୍ଧୁ କି ସଚ୍ଚା ଦେଶ ସେବକ, ଇଏ ହେଉଛି କ'ଣ ନା ବିସ୍ମୟ ସୂଚକ, ମାନେ ଆଶ୍ଚର୍ଯ୍ୟ ହେଇଯିବା। ବିସ୍ମୟ ସୂଚକ ହେଉଛି ଗୋଟେ ଆଶ୍ଚର୍ଯ୍ୟ ହେଇଯିବା। ମୁଁ ଗୋଟେ ଉଦାହରଣ ଦେଉଛି, ମୁଁ ରାସ୍ତାରେ ଯାଉ ଯାଉ ମାନେ ଭୟଙ୍କର ଆକ୍ସିଡେଣ୍ଟ ଦେଖିଲି ବା ଭୟଙ୍କର ଦୁର୍ଘଟଣା ଦେଖିଲି, ସେଠି କ'ଣ ହେଇଯିବ ମାନେ ଆଚମ୍ବିତ ହେଇଯିବ, ଯେଉଁଟାକି ମାନେ ଆଶ୍ଚର୍ଯ୍ୟ ହେଇଯିବ। ସେଭଳିଆ ଜିନିଷକୁ କ'ଣ କହିବା ମାନେ ବିଶ୍ୱାସ କରିପାରିବା ନାହିଁ ଯେଉଁ ଭଳିଆ, ସେଭଳିଆ ଜିନିଷକୁ ଆମେ କ'ଣ କରିବା ନା ବିସ୍ମୟ ସୂଚକ ବୋଲି କହିବା। ଠିକ୍ ଅଛି, ଦେନ୍ ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶ ସେବକ ନାହାନ୍ତି, ଏଠି ନାହାନ୍ତି ଲଗେଇଲା ହେଇଗଲା କ'ଣ? ନାହାନ୍ତି ହେଉଛି ନାସ୍ତିବାଚକ। ଠିକ୍ ଅଛି, ତ ଏଇଠି ଦେଖ ଯେ ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶ ସେବକ ଆଉ କାହାନ୍ତି ପ୍ରଶ୍ନ କଲା, ଆଉ କାହାନ୍ତି। ଠିକ୍ ଅଛି, ଆଉ କାହାନ୍ତି କହିଲା ମାନେ ଏଠି କ'ଣ ହେଇଯିବ ନା ପ୍ରଶ୍ନ ସୂଚକ ବାକ୍ୟ ହେଇଯିବ। ଠିକ୍ ଅଛି, ତାହେଲେ ପ୍ରଶ୍ନ ସୂଚକ ବାକ୍ୟ ଆମେ ଦେଖିବା ପ୍ରଶ୍ନ ସୂଚକ କେମିତି କରାଯାଏ, ନାସ୍ତି ସୂଚକ କେମିତି କରାଯାଏ, ବିବୃତ୍ତି ସୂଚକ। ଠିକ୍ ଅଛି, ତ ଏଇଠି ଦେଖ ବିଜୁ ବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ, କିଏ ଲଗେଇଲା, କିଏ ହେଉଛି ଗୋଟେ କ'ଣ ନା କ୍ୱେଶ୍ଚେନ୍। ଠିକ୍ ଅଛି, ଏହାକୁ ନାସ୍ତିବାଚକ, ବିବୃତ୍ତି ସୂଚକ ଏବଂ ବିସ୍ମୟ ସୂଚକ ବାକ୍ୟରେ ଆମେ କେମିତି ପରିଣତ କରିବା। ଦେଖ ବିଜୁ ବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି, ହେଲା ଓଡ଼ିଶାରେ ବିଜୁ ବାବୁଙ୍କୁ ସମସ୍ତେ ଜାଣନ୍ତି, ଇଏ ହେଉଛି ବିବୃତ୍ତି ସୂଚକ। ଠିକ୍ ଅଛି, ଯେଉଁଟା ଇଂଲିଶ ଆଫାର୍ମେଟିଭ୍। ବିଜୁ ବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି, ଯେଉଁଟାକି ନେଗେଟିଭ୍ ବା ନାସ୍ତିବାଚକ କହିବା ଯେଉଁଟା। କେହି କାହାକୁ ଅଜଣା ନୁହନ୍ତି। ଠିକ୍ ଅଛି, ନୁହନ୍ତି କହିଲା, ନୁହନ୍ତି, ନଥି, ଜାଣନ୍ତି ନାହିଁ, ଏମିତି ଥିଲେ ଆମେ କ'ଣ କହିବା ନା ନାସ୍ତି ସୂଚକ ବାକ୍ୟ କହିବା। ଠିକ୍ ଅଛି, ଦେନ୍ ଏଇଠି ଦେଖ, ବିଜୁ ବାବୁ, ଠିକ୍ ଅଛି, ବିଜୁ ବାବୁ ପୁଣି ଓଡ଼ିଶାରେ କାହାର ଅଜଣା। ଦେଖ, ବିଜୁ ବାବୁ ପୁଣି ଓଡ଼ିଶାରେ କାହାର ଅଜଣା, ଏଭଳିଆ ଜିନିଷକୁ ଆମେ କ'ଣ କହିବା ନା ଏଭଳିଆ ବାକ୍ୟକୁ ଆମେ କ'ଣ ନା ବିସ୍ମୟ ସୂଚକ ବାକ୍ୟ ବୋଲି କହିବା। ଠିକ୍ ଅଛି, ତାହେଲେ ନାସ୍ତି ସୂଚକ ବାକ୍ୟ ଦେଖିବା। ନାସ୍ତି ସୂଚକ ହେଉଛି କ'ଣ ନା ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ୍ ନା ଠିକ୍ ହେଲା ନାହିଁ, ମାନେ ଅଜଣା ଲୋକକୁ ଆଶ୍ରୟ ଦେବା ଠିକ୍ ହେଲା ନାହିଁ। ତ ଇଏ ହେଉଛି ଆମର କ'ଣ ନାହିଁ ଲଗେଇଲା ମାନେ କ'ଣ ହେଇଗଲା? ନାହିଁ ମାନେ ଆମର ନେଗେଟିଭ୍, ନେଗେଟିଭ୍ ହେଉଛି କ'ଣ ନାସ୍ତି ସୂଚକ। ତାହେଲେ ଏହାକୁ ଆମେ ବିବୃତ୍ତି କରିବା, ପ୍ରଶ୍ନ କରିବା ଆଉ ବିସ୍ମୟ କରିବା। କେମିତି ଦେଖ ଯେ ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ, ଇଏ ହେଉଛି କ'ଣ ନା ଇଏ ହେଉଛି ଆମର ବିବୃତ୍ତି ସୂଚକ। ଠିକ୍ ଅଛି, ଦେନ୍ ଆମେ ଦେଖିବା ଯେ ଅଜ୍ଞାତ ଯୁବକକୁ କ'ଣ ଆଶ୍ରୟ ଦିଆଯାଏ। ତାହେଲେ ମନେ ରଖ, ଯେତେବେଳେ ପ୍ରଶ୍ନ କରିବା କ'ଣ, କିଏ, କେମିତି, ଏଗୁଡ଼ା ଥିଲେ ଆମେ କ'ଣ କରିବା ନା ପ୍ରଶ୍ନ ସୂଚକ ବାକ୍ୟ ବୋଲି ଆମେ ଜାଣିବା। ଠିକ୍ ଅଛି, ତାହେଲେ ଆମେ ଏଇଠି ଦେଖ ଯେ ଅଜ୍ଞାତ ଯୁବକକୁ ପୁଣି ଆଶ୍ରୟ, ଅଜଣା ଲୋକକୁ ପୁଣି ଆଶ୍ରୟ, ମାନେ ଏଇଭଳିଆ ଜିନିଷକୁ ତୁମେ ଯେଉଁ ଆଶ୍ଚର୍ଯ୍ୟ ହେଇଯିବା ପରିକା ଲାଗିବ, ମାନେ ଯେଉଁ ଲୋକକୁ ତୁମେ ଜାଣିନ ଚିହ୍ନିନ ତାକୁ ଆଶ୍ରୟ ଦେଇଦେବ, ମାନେ ଗୋଟେ ଆଶ୍ଚର୍ଯ୍ୟ ହେବା କଥା ନୁହଁ କି? ସେଇଭଳିଆ ଜିନିଷ, ମାନେ ଆଶ୍ଚର୍ଯ୍ୟ ହେବା ଜିନିଷକୁ ଆମେ କ'ଣ କହିବା ନା ତାକୁ ବିସ୍ମୟ ସୂଚକ ବାକ୍ୟ ବୋଲି କହିବା। ଠିକ୍ ଅଛି, ତାହେଲେ ଏଠି ବିସ୍ମୟ ସୂଚକ ବାକ୍ୟ ଦେଖ ନା ବିସ୍ମୟ ସୂଚକ ବାକ୍ୟ ହେଉଛି ନା ଲଙ୍କାରେ ପୁଣି ହରିଶବ୍ଦ। ଦେଖ, ଲଙ୍କାରେ ପୁଣି ହରିଶବ୍ଦ ମାନେ ଯେଉଁଟା ଆଶ୍ଚର୍ଯ୍ୟ ହେବା ପରିକା ଜିନିଷ। ଦେଖ, ଆଶ୍ଚର୍ଯ୍ୟ ହେବା ପରିକା ବାକ୍ୟ ଦେଖ, ତାହାକୁ କ'ଣ କରିବା ନା ବିବୃତ୍ତି କରିବା, ପ୍ରଶ୍ନ କରିବା ଆଉ ନାସ୍ତି କରିବା। କେମିତି ଦେଖ, ଲଙ୍କାରେ ହରିଶବ୍ଦ ଖୋଜିବା ବୃଥା, ଲଙ୍କାରେ ହରିଶବ୍ଦ ଖୋଜିବାଟା ବୃଥା ହେଇଥିବ, ଇଏ ହେଉଛି କ'ଣ ନା ଇଏ ହେଉଛି ଆମର ବିବୃତ୍ତି ସୂଚକ। ଠିକ୍ ଅଛି, ଜାଣିପାରିଲ? ତାହେଲେ ଦେଖ ନେକ୍ସଟ ଉଦାହରଣ ଦେଖ, ଲଙ୍କାରେ ହରିଶବ୍ଦ ମିଳିବା ସମ୍ଭବ ନୁହେଁ। ନୁହେଁ କହିଲା ମାନେ କ'ଣ? ନେଗେଟିଭ୍ ବା ନାସ୍ତି ହେଇଗଲା। ତାହେଲେ ଇଏ ହେଇଗଲା ଆମର ନାସ୍ତିବାଚକ। ଲଙ୍କାରେ ହରିଶବ୍ଦ ଶୁଣାଯାଏ କି, କି ଲଗେଇଲା ମାନେ ଏଠି କ'ଣ ହେଇଗଲା ନା ପ୍ରଶ୍ନ ହେଇଗଲା। ଠିକ୍ ଅଛି, ତାହେଲେ କି ହେଲେ ଆମର ପ୍ରଶ୍ନ ହେଇଯିବ। ତାହେଲେ ଏଇଠି ମନେ ରଖିଥାଅ ଯେ ଅନ୍ୟ କିଛି ଉଦାହରଣ ଦେଇଛି ଦେଖ ଯେ ବିବୃତ୍ତି ସୂଚକ ବାକ୍ୟ କେମିତି ହେବ। କେବଳ ଈଶ୍ୱର ଚାହିଁଲେ ମୋତେ ଏ ବିପଦରୁ ରକ୍ଷା କରିପାରିବ। ଦେଖ, ଏଠି କୌଣସି କିଏ, କ'ଣ, ହେଲା ନାହିଁ, ନାହିଁ ଏମିତି ଥିଲେ ତାକୁ ଆମେ ଅଲଗା ଅଲଗା ମିନିଂରେ ଜାଣିପାରିବା। ଆଉ ଏଗୁଡ଼ା ନଥିଲେ ଆମେ କ'ଣ କରିବା ନା ଆଫାର୍ମେଟିଭ୍ ଯେଉଁଟା କହିବା ବା ତାକୁ ଆମେ ବିବୃତ୍ତି ସୂଚକ ବୋଲି କହିବା। ଠିକ୍ ଅଛି, ଦେନ୍ ଏଇଠି ଦେଖ ପ୍ରଶ୍ନ ସୂଚକ ବାକ୍ୟ କାହିଁ କେମିତି ପ୍ରଶ୍ନ ସୂଚକ ବାକ୍ୟ ହେଲା। ଦେଖ, ଈଶ୍ୱରଙ୍କ ବ୍ୟତୀତ ଆଉ କିଏ ମୋତେ ଏ ବିପଦରୁ ରକ୍ଷା କରିପାରିବ? ଆଉ କିଏ ହେଲା, ଏଇଠି ଆଉ କିଏ ଲଗେଇଲା, ସେଥିପାଇଁ ଇଏ କ'ଣ ହେଇଗଲା ନା ଇଏ ହେଇଗଲା ଆମର କ୍ୱେଶ୍ଚେନ୍ ହେଇଗଲା ବା ଯେଉଁଟାକି ଆମର ପ୍ରଶ୍ନ ହେଇଗଲା। ଠିକ୍ ଅଛି, ଆଜି ଆମେ ପଢ଼ିଲେ କ'ଣ ନା ଆମେ ପ୍ରଥମ ଦେଖିଲେ କ'ଣ ନା ବାକ୍ୟ ବିଷୟରେ ପଢ଼ିଲେ। ଠିକ୍ ଅଛି, ଆଜି ଆମେ ବାକ୍ୟ ବିଷୟରେ ପଢ଼ିଲେ। ଦେନ୍ ମୁଁ ନେକ୍ସଟ କ୍ଲାସ୍ ସବୁଦିନ ମୁଁ ପ୍ରତ୍ୟେକ କ୍ଲାସ୍ ନେଇକି ଆସିବି, ତ ସେଥିପାଇଁ ସମସ୍ତଙ୍କୁ ମୋର ଏତିକି ରିକ୍ୱେଷ୍ଟ ଯେ ସମସ୍ତେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଠିକ୍ ଅଛି, ମୁଁ ଏମିତି ତୁମ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଓକେ, ଧନ୍ୟବାଦ।